ପୂର୍ବର ହେମନ୍ତ ବିଶ୍ୱଶର୍ମା ସରକାର ଆତଙ୍କବାଦୀ କାର୍ଯ୍ୟକଳାପ ପରେ ସାମିଲ ଥିବା ମଦ୍ରାସା ଓ ସରକାରୀ ଜମିକୁ ବେଆଇନ ଭାବେ କବ୍ଜା କରିଥିବା ଲୋକମାନଙ୍କ ବିରୋଧରେ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଭଳି ବେଆଇନ ଭାବେ ସରକାରୀ ଜମିକୁ କବ୍ଜା କରିଥିବା ଲୋକମାନଙ୍କ ବିରୋଧରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସାମର ଶୋଣିତପୁର ଜିଲ୍ଲାରେ ଏପରି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଏହି ଜିଲ୍ଲାରେ ପାଖାପାଖି 330 ଏକର ଜମିକୁ ବେଆଇନ ଭାବେ କବ୍ଜା କରାଯାଇଛି। ହେମନ୍ତ ସରକାର ଏହି ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। କୌଣସି ପ୍ରକାର ଅପ୍ରିୟ ସ୍ଥିତି ଉତ୍ପନ୍ନ ନହେବା ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। ବ୍ରହ୍ମପୁତ୍ର ନଦୀର ଉତ୍ତର ତଟରେ ଥିବା ବରଚଲ ଅଞ୍ଚଳରେ କରାଯାଇଥିବା ବେଆଇନ ଜବରଦଖଲକୁ ହଟାଇବା ପାଇଁ 50ରୁ ଅଧିକ ବୁଲ୍ଡୋଜର ଓ ଅନ୍ୟ ଭାରି ମେସିନ୍ ଲଗାଯାଇଛି। ଏହା ସହିତ ଏହି କାର୍ଯ୍ୟ ପାଇଁ ଅନେକ ଶ୍ରମିକଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପୋଲିସ ଅଧିକାରୀମାନଙ୍କ କହିବାନୁସାରେ ବେଆଇନ କବ୍ଜା ହଟାଇବା ଅଭିଯାନ ବେଳେ ସବୁକିଛି ଶାନ୍ତିପୂର୍ଣ୍ଣ ଭାବେ ହୋଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଏହି ଅଞ୍ଚଳରେ 299 ପରିବାର ଅବୈଧ ଭାବେ ରହୁଥିଲେ। ଏହି ଲୋକମାନଙ୍କୁ ଜମି ଖାଲି କରାଇବା ପାଇଁ ପାଖାପାଖି 8 ମାସ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ଏଥିମଧ୍ୟରୁ ନୋଟିସ୍ ମିଳିବା ପରେ 90% ପରିବାର ଚାଲିଯାଇଛନ୍ତି। ଏହି ଅଞ୍ଚଳରେ ସର୍ବାଧିକ ବଙ୍ଗଳାଭାଷୀ ମୁସଲମାନ ପରିବାର ରହୁଥିଲେ। ଗତ କିଛିଦିନ ମଧ୍ୟରେ ଆସାମ ପୋଲିସ ଦେଶ ବିରୋଧୀ କାର୍ଯ୍ୟକଳାପ ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇଥିବା ଜଣାପଡ଼ିଛି। ବିଭିନ୍ନ ମଦ୍ରାସାମାନଙ୍କରେ ଇସ୍ଲାମୀ ଶିକ୍ଷା ଆଳରେ ଅଲକାଏଦା ସହ ସମ୍ପର୍କିତ ଓ ବଙ୍ଗଳାଦେଶରୁ ଆସୁଥିବା ଜିହାଦୀ ଆତଙ୍କବାଦୀଙ୍କ ରହିବା, ଖାଇବା ପିଇବା ଆଦିର ବ୍ୟବସ୍ଥା କରାଯାଉଥିବାର ସୂଚନା ମିଳିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।